नमस्कार पृथ्वी खबर को समस्त को स्वागत चलतु आम नवरंगर द्वितीय भाग देखा काली आम प्रथम भाग देखते किसी समय प्रसारित होता द्वितीय समय किसी छुटिया द्वितीय भाग चलतु आम बाबा को पिला जे पुसिया
ମୋ ପିଲା ମୁଁ ଧରିଛି ଯାଇ କୁସିଆ ବାବା ବାବା ସେରେ ବସିତେ ଘରୁ ଡାକ୍ତର ଆଚ୍ଛା ଶୁଣି କରି ରାଜା ବାପା ଆଗେ ହାଟ ବେଟ ବଜାର କେତେ ଦୂରରେ ମାରିଲା ହେଲେ ଭାଇ ମାମା ହେଟି ଏଇଠି ବଇଛି ଭାରି ଖୁସି ହେଲେ ରାଜା ହାଟ ବାଟ ବଜାର ଦୂର ଦେଲେ ଏବେ ଯଦି କେତେ ଦିନ ଆମେ ହବୁନୁ ହବ କଣ କରିବ ଗାଁ ଲୋକକୁ କଣ କଲେ ମିଠା ଦିଅନ୍ତି ରାଜା ହାଟ ବାଟ ବଜାର କେତେ ଦୂର ମିଠା ଦିଆ ନଡୁ ବାବା କହିଲ ବାବା ଦେଖୁ ମାତ୍ର ରାଣୀ ତ ଆନନ୍ଦ ମନ ହେଉଅଛି ମୋର ସୁନ୍ଦର ମୁଖକୁ ରାଣୀ ମୋର ଏ କହିର ବାଦବ ବିଶେଷନା ଓଏ କାଟନା କହିଲେ ଆଗେ କହିର ମୋର ପ୍ରଭୁ ମୋର ଏ ଛବି ସେ ହିନ୍ଦାନ ପୁଅକୁ ପାଞ୍ଚ ମାସ ହେଲେ ରାଜା ରାଣୀ ମରି